ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ସମସ୍ତଙ୍କୁ ବେସର ବନେଇବାର ତରିକା ଅଲଗା ଅଲଗା ଥାଏ। ତ ଆଜି ମୋ ତରିକାରେ ବନେଇବା ବେସର, ଯେଉଁଟାକି ଡେକ୍ଚିରେ ବନେଇବା, ଆଉ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି, ଦେଖନ୍ତୁ, ଆଳୁ, ସାରୁ, ଗୋଟେ ବଡ଼ ବାଇଗଣକୁ ପତଳା ପତଳା କାଟିକି ନେଇଛି, ଗୋଟେ ବଡ଼ ଟମାଟୋ, ଆଉ ନେଇଛି ଗୁଆଁର, ଆଉ ନେଇଛି କଖାରୁ। ଆପଣଙ୍କ ପାଖରେ ଯଦି ମୂଳା ଥିବ ତ ମୂଳାଟା ନିଶ୍ଚୟ ଆଡ଼୍ କରନ୍ତୁ। ବେସର ବହୁତ ହି ବାସ୍ନା, ଟେଷ୍ଟ ସହିତ ବାସ୍ନା ବି ବହୁତ ହି ବଢ଼ିଆ ଆସିବ। ଯେହେତୁ ମୋ ପାଖରେ ମୂଳା ନାହିଁ, ମୁଁ ଏଠି ମୂଳା ଆଡ଼୍ କରିନି, କିନ୍ତୁ ଆପଣ ମୂଳା ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆଉ ପରିବା ଯାକ ଯେହେତୁ ଡେକ୍ଚିରେ ବନେଇବା, ସବୁକୁ ପତଳା ପତଳା ଆପଣ କାଟି ନେବେ, ତ ବହୁତ ହି କମ୍ ସମୟ ଲାଗିବ। ତ ଏଠି ମୁଁ 2 ଗିନା ପାଣି ଏଠି ବଏଲ୍ ହେବା ପାଇଁ ବସେଇ ଦେଇଥିଲି। ତ ଆପଣ ଯେତେବେଳେ ବି ବେସର ବନେଇବେ, ତ ଆପଣ ପ୍ରଥମେ ପାଣିଟା ଗରମ କରିକି ବନେଇଲେ ତ ଜଲ୍ଦି ହେବା ସହିତ ବି ଟେଷ୍ଟ ବିର ଫରକ ଆପଣ ଜାଣିପାରିବେ। ତ ଏଠୁ ବାଇଗଣକୁ ଛାଡ଼ିଲା ପରେ ଆଉ ସବୁ ପରିବାକୁ ଏଠି ପକାଇ ନେବା। ତ ଆପଣଙ୍କୁ ବେଶୀ ପରିବା ପକାଇଲେ ବେସରଟା ଭଲ ଲାଗେନି। ତ ମୁଁ ଏଠି ଯେହେତୁ କମ୍ ପରିବା ନେଇଛି, ଆପଣଙ୍କୁ ଯଦି ପସନ୍ଦ ତ ଆପଣଙ୍କର ପସନ୍ଦିଦା ପରିବା ଏଠି ପକାଇ ପାରିବେ। ତ ମୂଳାଟାକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ କଭର୍ କରିନେବା 3ରୁ 4 ମିନିଟ୍। ତ ତରକାରୀ ପାଇଁ ଗୋଟେ ମସଲା ଆମେ ରେଡ଼ି କରିନେବା। ତ ଏଠି ଦେଇଛି ମୁଁ ହଳଦିଆ ସୋରିଷ ଗୋଟେ ଚାମଚ। ତ ଆପଣଙ୍କ ପାଖରେ ଯଦି ହଳଦିଆ ସୋରିଷ ନଥିବ, ଆପଣ ଯେଉଁ ରେଗୁଲାର ସୋରିଷ ୟୁଜ୍ କରୁଛନ୍ତି ତାର କ୍ୱାଣ୍ଟିଟି ଅଧିକା ନେଇଯିବେ। ତ ଏଠି ମୁଁ ଦେଇଛି ହଳଦିଆ ସୋରିଷ ଗୋଟେ ଚାମଚ ଆଉ କଳା ସୋରିଷ ଗୋଟେ ଚାମଚ। ତ ଏଠି ଅଧ ଚାମଚ ଦେଇଛି ଜିରା। ତ ଆପଣ ଏଇ ରେସିପିଟା ବିନା ପିଆଜ ରସୁଣରେ ବି ବନେଇ ପାରିବେ। ତ ଏଠି ଗୋଲମରିଚ ଦେଇଛି 10ରୁ 12ଟା। ତ ଦେଇଛି ରାଗ ଅନୁସାରେ 2ଟା ଶୁଖିଲା ଲଙ୍କା। ତ ଗୋଟେ ଟମାଟୋ, ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି ତରକାରୀରେ ପକାଇବା ପାଇଁ, ଗୋଟେ ବାଟିବା ପାଇଁ ନେଇଛି ଯେହେତୁ ଏଇଟା ଖଟା ନାହିଁ। ଆଉ ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆଉ 10ରୁ 12 କୋଲା ଦେଇଛି ରସୁଣ। ତ ରସୁଣର ଭାଗଟା ଟିକେ ଅଧିକା ନେଲେ ବେସରଟା ଭଲ ଲାଗେ। ଏଠି ଅଳ୍ପ ପାଣି ଦେଇକି ମସଲାଟାକୁ ଚିକଣ କରି ବାଟି ନେବା। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ଏଠି ମିଡ଼ିୟମ୍ ହିଟ୍ରେ ମୁଁ କଭର୍ କରିନେଇଥିଲି। ତ ଏଠି ପରିବା ପ୍ରାୟ ଅଧାରୁ ଅଧିକା ସିଝିଗଲାଣି। ସିଝିଗଲା ପରେ ଏଠି ଆମେ ଗ୍ୟାସ୍ର ହିଟ୍ ହାଇ ଫ୍ଲେମ୍ କରିକି ବାଇଗଣକୁ ପକାଇ ନେବା। ତ ଆପଣ ପ୍ରେସରରେ ବନାଉଥିବେ ତ ଡେକ୍ଚିରେ ଥରେ ଏମିତି ବନେଇକି ଦେଖନ୍ତୁ। ତ ଏଠି ମୁଁ ଦେଇଛି 4ରୁ 5ଟା କଞ୍ଚା ଲଙ୍କାକୁ ଫାଳ କରିକି ଦେଇଛି, ଆଉ ଯେଉଁ ଟମାଟୋଟା କାଟିକି ରଖିଥିଲି ଏଠି ପକାଇ ନେଇଛି। ତ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣ ତ ବନେଇଥିବେ ବହୁତ ଥର, ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ତ ଆପଣଙ୍କର କେମିତି ହେଇଥିଲା ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ। ତ ସବୁକୁ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଏଠି ମିଡ଼ିୟମ୍ ହିଟ୍ରେ ଆମେ ପରିବାକୁ ସିଝିବାକୁ ଦେବା। ତ ଯଦି ଆପଣ ବିନା ପିଆଜ ରସୁଣ ଗୋଟେ କରିବାକୁ ଚାହୁଁଛନ୍ତି, ମସଲାରେ ଆପଣ ରସୁଣଟାକୁ ସ୍କିପ୍ କରିନିଅନ୍ତୁ। ତ ଯେଉଁ ଆମେ ମସଲାକୁ ବାଟିକି ରଖିଥିଲେ ଏଠି ପକାଇ ନେବା। ତ ମସଲାଟାକୁ 2ରୁ 3 ମିନିଟ୍ ଭଲସେ ବଏଲ୍ ହେବାକୁ ଦେବା, ଯେହେତୁ କଞ୍ଚା ତାର ସ୍ମେଲ୍ ଯିବ। ତ ଜାର୍ରେ ଧୋଇକି ଅଳ୍ପ ପାଣି ଦେଇଦେବା। ତ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଭଲସେ ବଏଲ୍ କରିନେବା। ତ ଆଜିର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଦେଇଛି ଗୋଟେ ଆମ୍ବୁଲ। ତ ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ 2ଟା ବି ଆମ୍ବୁଲ ଆପଣ ଆଡ଼୍ କରିପାରିବେ। ତ ଯେହେତୁ ଟମାଟୋଟା ଏତେ ଖଟା ନୁହଁ, ତ ଗୋଟେ ମୁଁ ବଡ଼ ଆମ୍ବୁଲ ଆଡ଼୍ କରିଛି। ତ ଆପଣ ଯଦି ଦେଶୀ ଟମାଟୋ ପକାଉଛନ୍ତି ତ ବେଶୀ 4ରୁ 5ଟା ଯଦି ଟମାଟୋ ପକାଇବେ, ତ ଆମ୍ବୁଲକୁ ଆପଣ ସ୍କିପ୍ କରିପାରିବେ। ଏଠି ଗ୍ୟାସ୍ରେ ଏଠି ବନ୍ଦ କରିନେବା। ଆମର ବେସର ପାଇଁ ଗୋଟେ ଛୁଙ୍କ କରିବା। ଏଠି ସୋରିଷ ତେଲ ନେଇଛି 2 ଚାମଚ। ଚାହିଁଲେ ଆପଣ ରିଫାଇନ୍ ତେଲ ନେଇପାରିବେ ଯଦି ଅରୁଆରେ ବନାଉଛନ୍ତି। ତ ଅଳ୍ପ ହେଙ୍ଗୁ ଦେଇଦେଇଛି, 2ଟା ଶୁଖିଲା ଲଙ୍କା। ତ ବହୁତ ହି ଟେଷ୍ଟି ବନିଥିଲା। ତ ନିଶ୍ଚିନ୍ତ ଆପଣ ଥରେ ବନାନ୍ତୁ ଏମିତି। ତ ଗୋଟେ ଚାମଚ ପଞ୍ଚୁ ଫୁଟଣ ଦେଇଛି। ତ ଫୁଟଣକୁ ଭଲସେ ଫୁଟେଇବାକୁ ଦେବା। ତ ଏଠି ଭଲସେ ଫୁଟଣ ଫୁଟିଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଏଠି ଲମ୍ବା ଲମ୍ବା କାଟିକି ନେଇଛି। ତ ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି ଯଦି, କେବଳ ରସୁଣ ଆଉ ପିଆଜକୁ ଆପଣ ସ୍କିପ୍ କରିକି ଏଇ ସେମ୍ ପ୍ରୋସେସ୍ରେ ଆପଣ ଏଇ ବେସରଟା ବନେଇ ପାରିବେ। ତ ଏଠି ମୁଁ ଦେଇଛି ବଡ଼ି। ବଡ଼ିକୁ ଭଲସେ ଭାଜିବାକୁ ଦେବା। ତ ଏଠି ବଡ଼ି ଭଲସେ ଭାଜି ହେଇଗଲାଣି। ତ ଢେର ସାରା ଭୃସୁଙ୍ଗ ପତ୍ର ଦିଅନ୍ତୁ। ବେସରରେ ଭୃସୁଙ୍ଗ ପତ୍ରର ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ। ଆମର ଏଠି ଛୁଙ୍କ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଛୁଙ୍କଟାକୁ ଦେଇଦେବା। ତ ଛୁଙ୍କ ଦେଲା ବେଳକୁ ମୁଁ ଏଠି ଟିକେ ଗ୍ୟାସ୍ରେ ଟିକେ ଅନ୍ କରିନେଇଛି, ଯେହେତୁ ବଡ଼ିଟା ଟିକେ ଫୁଲିବ। ତ ଟିକେ ସମୟ ଏଠି କଭର୍ କରିନେବା। ତ ଦେଖନ୍ତୁ, ଏଠି ବଡ଼ି ଭଲସେ ଫୁଲିଗଲାଣି। ଆପଣ ଏମିତି ଟିକେ ପତଳା ରଖିକି ଆପଣ କେବଳ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି। ରାଗ, ଖଟା, ମାନେ ବହୁତ ହି ବଢ଼ିଆ ଟେଷ୍ଟି।